किए कैंडिडेट हम किए काउनसिलर हम किए मेयर हम किए चेयरमैन हम फुल रेस्पोन्सिबिलिटी केवल जिला मान को दे दी जाए पीसीसी कौन इंटरफेयर करूना तेणु डीसीसी तरफ रू से किए कैंडिडेट हे किए चेयरमैन हे किए मेयर हे डीसीसी ही निष्पत्ति कर ଝଟକା ଖାଇ ନାହିଁ ଏଟା ଜାଣିବା ଦରକାର ଭୋଟ କାଲକୁଲେସନ କରନ୍ତୁ ପଏଣ୍ଟ କେତେ ବଢିଛି ଆମର ଇନ କମ୍ପାରିଜନ ଟୁ ଡାଟା ନାହିଁ ତାହେଲେ ଆପଣମାନେ ଖବର ନାହିଁ ଏବଂ ପୁରା ଇନଫର୍ମେସନ ଆସନ୍ତୁ ଆପଣ ଦେଖିବେ କଂଗ୍ରେସର କେତେ ଦୁଆରଦୁଆର ଯିବୁ ଲୋକଙ୍କୁ କହିବୁ ଆମକୁ ଭୋଟ ଦିଅନ୍ତୁ ଆମର ତ ଅନ୍ୟ କିଛି ରାସ୍ତା ନାହିଁ ପଞ୍ଚାୟତରେ ଆପଣ ବୁଝେଇ ପାରିଲେନି ପରେ ବୁଝେଇ ପାରିବେ ତ ବୁଝେଇବା ପାଇଁ ବହୁତ କମ୍ ସମୟ ହେଲେ ଆମେ ଦୁଆର ଦୁଆର ବୁଲିବୁ ଆମେ ଆଶା କରୁଛୁ ଅପେକ୍ଷାକୃତ ଗଲା ଥର ଅପେକ୍ଷା ଅଧିକା ଭୋଟ ପାଇବେ ଅନ୍ୟ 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 ପୌର ଏନ୍ଏସି ଗୁଡ଼ିକରେ କେମିତି କ'ଣ ହବ କେମିତି ସେଠି ସେୟା ସବୁ ପୌର ସବୁ ହେଉଛନ୍ତି ଏକା ଅବସ୍ଥା କଂଗ୍ରେସ ହତାଶ ହେଇନି ବରଂ ଯେଉଁ ରେଜଲ୍ଟ ହେଇଛି ୟୁ ଆର୍ ହାପି ଆମକୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଗଲା ଥର ଅପେକ୍ଷା ଏଥର ଅଧିକ ଭୋଟ ଆମକୁ ଗ୍ରାମାଞ୍ଚଳରେ ଦେଇଛି ଯେହେତୁ ଗ୍ରାମାଞ୍ଚଳରେ ଆସିଛି ଆଶା କରୁଛୁ ସହରରେ ଆସିବ।